ପବିତ୍ର ଗୁରୁଦିବସ ଅବସରରେ ସମସ୍ତ ଗୁରୁମାନଙ୍କ ପାଖରେ ପ୍ରଣାମ ରଖୁଛି। ଆମେ ଆଜି ଯିଏ ଯାହା ହେଇଛେ ଗୁରୁମାନଙ୍କର ଆଶୀର୍ବାଦରେ ହେଇଛେ, ତେଣୁ ଗୁରୁ ପୂର୍ଣ୍ଣିମା ଗୁରୁଦିବସ ଭଳି ଦିନଗୁଡ଼ିକୁ ଆମ ସଂସ୍କୃତିରେ ଅତ୍ୟନ୍ତ ସକାରାତ୍ମକ ଭାବରେ ଗ୍ରହଣ କରାଯାଏ। ତେଣୁ ସମସ୍ତ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ସମସ୍ତ ଗୁରୁମାନେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ତାହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।